ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 18, ମେଟ୍ରିକ୍ ମାପ ପଦ୍ଧତିର ଅଭ୍ୟାସ କାର୍ଯ୍ୟ 1। ତା ପୂର୍ବରୁ ଆସ ଜାଣିବା, 1 କିଲୋମିଟର ଯେ 1000 ମିଟର, ସେଭଳି 1 ମିଟର ଯେ 100 ସେଣ୍ଟିମିଟର। ଆମେ ଏପର୍ଯ୍ୟନ୍ତ ଜାଣିଛନ୍ତି ସେମି ହେଉଛି ଦୈର୍ଘ୍ୟ ମାପର ସବୁଠୁ ସାନ ଏକକ। କିନ୍ତୁ ଆସ ଦେଖିବା, ଏହି ପେନସିଲର ଦୈର୍ଘ୍ୟକୁ ମପାଯାଇଛି। ଏହି ପେନସିଲର ଦୈର୍ଘ୍ୟ ଦେଖ, 3 ସେମିରୁ ଅଧିକ ହେଉଛି। କେତେ ଅଧିକ ହେଉଛି? 1, 2, 3, 4, 5, 6। ଆମେ ୟାକୁ କହିବା 3.6 ସେମି। ଏଠି ଦେଖ, ପ୍ରତ୍ୟେକ ସେଣ୍ଟିମିଟରକୁ 10 ସମାନ ଭାଗ କରାଯାଇଛି। ଏଠି ଦେଖ, 0 ଆଉ 1, ଏହି 1 ସେମି ମଧ୍ୟରେ କେତୋଟି ଗାର ଅଛି? 10ଟି ଗାର। ମାନେ ଏହି 1 ସେମିକୁ 10 ଭାଗ କରାଯାଇଛି। ପ୍ରତ୍ୟେକ ଭାଗ ହେଉଛି 1 ସେଣ୍ଟିମିଟରର 10 ଭାଗରୁ ଭାଗେ ବା 1/10। ସେଣ୍ଟିମିଟରର 10 ସମାନ ଭାଗରୁ 1 ଭାଗକୁ 1 ମିଲିମିଟର କୁହାଯାଏ। ଏହି ପ୍ରତ୍ୟେକ ଗାର ହେଉଛି 1 ମିଲିମିଟର। 1 ମିଲିମିଟର ଯେ 1/10 ସେଣ୍ଟିମିଟର ବା 0.1 ସେମି। ତେବେ ଆମେ ଏହି ପେନସିଲର ଦୈର୍ଘ୍ୟକୁ କେତେ କହିବା? 3 ସେମି 6 ମିଲିମିଟର। ମିଲିମିଟର ଏକକରେ ଥିବା ସଂଖ୍ୟାକୁ ସେଣ୍ଟିମିଟର ଏକକରେ ପ୍ରକାଶ କର। 5 ମିଲିମିଟର ଯେ କେତେ ହେବ? 5/10 ସେମି। ସେହିଭଳି 3 ମିଲିମିଟର ଯେ କେତେ ହେବ? 3/10 ସେମି। 10 ମିଲିମିଟର ଯେ କେତେ ହେବ? 1 ସେମି। ଏଠି ଦେଖ, ଦୈର୍ଘ୍ୟ ମାପର ଅନ୍ୟ ଏକକ ଗୁଡ଼ିକ। 10 ମିଲିମିଟର ଯେ 1 ସେଣ୍ଟିମିଟର, 10 ସେଣ୍ଟିମିଟର ଯେ 1 ଡେସିମିଟର, 10 ଡେସିମିଟର ଯେ 1 ମିଟର, 10 ମିଟର ଯେ 1 ଡେକୋମିଟର, 10 ଡେକୋମିଟର ଯେ 1 ହେକ୍ଟୋମିଟର, 10 ହେକ୍ଟୋମିଟର ଯେ 1 କିଲୋମିଟର। ଏଠି ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର, ତଳେ ଦିଆଯାଇଥିବା ଦୂରତାକୁ କେଉଁ ଏକକରେ ପ୍ରକାଶ କରାଯିବ ସୁବିଧାଜନକ? କ, ସୁନ୍ଦରଗଡ଼ ଠାରୁ କଟକର ଦୂରତାକୁ ଆମେ କିଲୋମିଟର ଏକକରେ ପ୍ରକାଶ କରିବା। ବଂଶଧରା ନଦୀର ଦୈର୍ଘ୍ୟ କିଲୋମିଟର। ତୁମ ଗଣିତ ଧାରା ବହିର ଦୈର୍ଘ୍ୟ, ୟାକୁ ଆମେ ସେମିରେ ପ୍ରକାଶ କରିପାରିବା। ଗୋଟିଏ କୂଅ ଦଉଡ଼ିର ଦୈର୍ଘ୍ୟ, ୟାକୁ ଆମେ ମିଟରରେ ପ୍ରକାଶ କରିବା। ଗୋଟିଏ ଡିଆସିଲ୍ ଖୋଳର ଦୈର୍ଘ୍ୟ, ଆମେ ୟାକୁ ସେମିରେ ପ୍ରକାଶ କରିବା। 2 ନମ୍ବର, ତଳ କୋଠରୀରେ ଥିବା ତଥ୍ୟକୁ ବ୍ୟବହାର କରି ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଥାନରେ ଥିବା ପୁରା କପଡ଼ାର ଦୈର୍ଘ୍ୟ 30 ମିଟର 50 ସେମି। ଗୋଟିଏ କୋଟ୍ ଲାଗି ଆବଶ୍ୟକ କପଡ଼ା 2 ମିଟର 15 ସେମି। ଗୋଟିଏ ପ୍ୟାଣ୍ଟ ଲାଗି ଆବଶ୍ୟକ କପଡ଼ା 1 ମିଟର 20 ସେମି। ତେବେ କ ଦେଖ, କେବଳ 8ଟି କୋଟ୍ ତିଆରି କଲା ପରେ ପୁରା କପଡ଼ାରୁ କେତେ ବଳିବ? ଗୋଟିଏ କୋଟ୍ ପାଇଁ 2 ମିଟର 15 ସେମି ହେଲେ 8ଟି କୋଟ୍ ପାଇଁ କେତେ ଦରକାର ହେବ? 2 ମିଟର 15 ସେମି ଗୁଣନ 8। ଦେଖ, ଗୋଟିଏ କୋଟ୍ ଲାଗି ଆବଶ୍ୟକ କପଡ଼ା 2 ମିଟର 15 ସେମି। 8ଟି କୋଟ୍ ଲାଗି ଆବଶ୍ୟକ କପଡ଼ା କେତେ ହେବ? 2 ମିଟର 15 ସେମି ଗୁଣନ 8। 8 ପଞ୍ଚା 40, 0 ରଖି ଆମେ ଏଠି 4 ରଖିବା। 8 କେ 8, 4 12, ଆମେ 2 ରଖି ଏଠି 1 ମିଟର ଘରକୁ 1 ନେବା। 8 ଦୁଗୁଣେ 16, 1 17। ଆମର କେତେ ହେଲା? 17 ମିଟର 20 ସେମି। 8ଟି କୋଟ୍ ଲାଗି ଆବଶ୍ୟକ କପଡ଼ା ହେଲା 17 ମିଟର 20 ସେମି। ସେ ଦେଇଛି, ପୁରା କପଡ଼ାର ଦୈର୍ଘ୍ୟ 30 ମିଟର 50 ସେମି ହେଲେ 8ଟି କୋଟ୍ ତିଆରି କଲା ପରେ କେତେ କପଡ଼ା ବଳିବ? 30 ମିଟର 50 ସେମି ବିୟୋଗ 17 ମିଟର 20 ସେମି, ବିୟୋଗ ଫଳ 13 ମିଟର 30 ସେମି। ଅତଏବ 8ଟି କୋଟ୍ ତିଆରି କଲା ପରେ ପୁରା କପଡ଼ାରୁ ବଳିବ 13 ମିଟର 30 ସେମି। ଖ, 5ଟି କୋଟ୍ ଓ 4ଟି ପ୍ୟାଣ୍ଟ ତିଆରି କରିବା ପାଇଁ କେତେ କପଡ଼ା ଆବଶ୍ୟକ? ଗୋଟିଏ କୋଟ୍ ତିଆରି ଲାଗି ଆବଶ୍ୟକ କପଡ଼ା 2 ମିଟର 15 ସେମି। 5ଟି କୋଟ୍ ତିଆରି ଲାଗି ଆବଶ୍ୟକ କେତେ ହେବ? 2 ମିଟର 15 ସେମି ଗୁଣନ 5। ଆମେ ଏଠି ଏକକ ଅନୁସାରେ ଲେଖିଲେ, ଏବେ ଗୁଣନ କରିବା। 5 ପଞ୍ଚା 25, 5 ରଖି 2 ନେଲେ, 5 କେ 5, 6, 7, 5 2 ଗୁଣେ 10। କେତେ ହେଲା? 10 ମିଟର 75 ସେମି। ଗୋଟିଏ ପ୍ୟାଣ୍ଟ ଲାଗି ଆବଶ୍ୟକ କପଡ଼ା 1 ମିଟର 20 ସେମି ହେଲେ ଚାରୋଟି ପ୍ୟାଣ୍ଟ ଲାଗି ଆବଶ୍ୟକ କପଡ଼ା କେତେ ହେବ? 1 ମିଟର 20 ସେମି ଗୁଣନ ଚାରି। ଚାରି ଶୂନ୍ୟ ଶୂନ୍ୟ, ଚାରି ଦୁଇ ଗୁଣେ ଆଠ, ଚାରି କେ ଚାରି, 4 ମିଟର 80 ସେମି। ଚାରିଟି ପ୍ୟାଣ୍ଟ ଲାଗି 4 ମିଟର 80 ସେମି କପଡ଼ା ଆବଶ୍ୟକ। ପାଞ୍ଚଟି କୋଟ୍ ଓ ଚାରିଟି ପ୍ୟାଣ୍ଟ ଲାଗି ଆବଶ୍ୟକ କପଡ଼ା କେତେ? 10 ମିଟର 75 ସେମି ଯୋଗ 4 ମିଟର 80 ସେମି। ପାଞ୍ଚରେ ଶୂନ ମିଶିଲେ ପାଞ୍ଚ, ସାତରେ ଆଠ ମିଶିଲେ 15, ପାଞ୍ଚ ରଖି ଆଣିବା 1 ମିଟର ଘରକୁ। ଚାରି ଏକ ପାଞ୍ଚ ଏକ, 15 ମିଟର 55 ସେମି। ଅତଏବ ପାଞ୍ଚଟି କୋଟ୍ ଓ ଚାରୋଟି ପ୍ୟାଣ୍ଟ ଲାଗି ଆବଶ୍ୟକ କପଡ଼ା 15 ମିଟର 55 ସେମି। ଗ, ପୁରା କପଡ଼ାରୁ ସାତଟି ପ୍ୟାଣ୍ଟ ତିଆରି କରିବା ପାଇଁ କପଡ଼ା ନେଇଯିବା ପରେ ଆଉ କେତେ କପଡ଼ା ରହିବ? ଗୋଟିଏ ପ୍ୟାଣ୍ଟ ଲାଗି ଆବଶ୍ୟକ କପଡ଼ା 1 ମିଟର 20 ସେମି ହେଲେ ସାତଟି ପ୍ୟାଣ୍ଟ ଲାଗି ଆବଶ୍ୟକ କପଡ଼ା କେତେ ହେବ? 1 ମିଟର 20 ସେମି ଗୁଣନ ସାତ। ଆମେ ଏଠି ଗୁଣନ କରିବା। ସାତ ଶୂନ୍ୟ ଶୂନ୍ୟ, ସାତ ଦୁଇ ଗୁଣେ 14, ଚାରି ରଖି 1 ମିଟର ଘରକୁ ନେବା। ସାତ କେ ସାତ, ଏକ ଆଠ, 8 ମିଟର 40 ସେମି। ସାତଟି ପ୍ୟାଣ୍ଟ ଲାଗି କେତେ ହେଲା? 8 ମିଟର 40 ସେମି କପଡ଼ା ଆବଶ୍ୟକ। ପୁରା କପଡ଼ାର ଦୈର୍ଘ୍ୟ 30 ମିଟର 50 ସେମି ହେଲେ ସାତଟି ପ୍ୟାଣ୍ଟ ତିଆରି ପାଇଁ କପଡ଼ା ନେବା ପରେ ଆଉ କେତେ ରହିବ? 30 ମିଟର 50 ସେମି ବିୟୋଗ 8 ମିଟର 40 ସେମି। ଆମେ ଏଠି ବିୟୋଗ କରିବା। ଶୂନ୍ୟରୁ ଶୂନ୍ୟ ଗଲେ ଶୂନ୍ୟ, ପାଞ୍ଚରୁ ଚାରି ଗଲେ 1 ମିଟର ଘରେ। ଏଠି ଶୂନ୍ୟ ଅଛି, ଆମେ ଏଠୁ ଏକ ଆଣିବା। 10, 10ରୁ ଆଠ ଗଲେ ଦୁଇ, ଏଠି ରହିଲା ଦୁଇ, 22 ମିଟର 10 ସେମି। କେତେ ବଳିବ? 22 ମିଟର 10 ସେମି ବଳିବ। ଘ, ପୁରା କପଡ଼ାରୁ ପାଞ୍ଚ ଜଣ ପିଲା ସମାନ ଭାଗରେ ବାଣ୍ଟି ନେଲେ ପ୍ରତ୍ୟେକ କେତେ କପଡ଼ା ପାଇବେ? ସେତିକି କପଡ଼ାରେ ଜଣେ ପିଲା ପାଇଁ ଦୁଇଟି କୋଟ୍ ଓ ଗୋଟିଏ ପ୍ୟାଣ୍ଟ ତିଆରି ହେବା ପରେ କେତେ କପଡ଼ା ବଳି ପଡ଼ିବ? ପୁରା କପଡ଼ାର ଦୈର୍ଘ୍ୟ 30 ମିଟର 50 ସେମି। ପୁରା କପଡ଼ାକୁ ପାଞ୍ଚ ଜଣ ପିଲା ମଧ୍ୟରେ ସମାନ ଭାଗରେ ବାଣ୍ଟିଲେ ଜଣକା କେତେ ପାଇବେ? 30 ମିଟର 50 ସେମି ହରଣ ପାଞ୍ଚ। ଏଠି ଆମେ ଭାଗ କରିବା। ଦେଖ, 5 6 30, ଆମେ ଏଠି ମିଟର ଉପରେ ଲେଖିବା ଛଅ, 5 6 30, ବିୟୋଗ ଫଳ ଶୂନ୍ୟ। ଏଠି ଆମେ ପାଞ୍ଚ ତଳକୁ ଆଣିବା। ପାଞ୍ଚ କେ ପାଞ୍ଚ, ଏଠି ଆମେ ସେମି ଉପରେ ଲେଖିବା। ପାଞ୍ଚ କେ ପାଞ୍ଚ, ବିୟୋଗ ଫଳ ଶୂନ୍ୟ। ଏଠି ଶୂନ୍ୟ ତଳକୁ ଆଣିବା। ପାଞ୍ଚ ଶୂନ୍ୟ ଶୂନ୍ୟ। ଆମର ଭାଗଫଳ ହେଲା 6 ମିଟର 10 ସେମି। ଜଣକା କେତେ ପାଇବେ? 6 ମିଟର 10 ସେମି କପଡ଼ା। ଗୋଟିଏ କୋଟ୍ ପାଇଁ ଆବଶ୍ୟକ 2 ମିଟର 15 ସେମି ହେଲେ ଦୁଇଟି କୋଟ୍ ପାଇଁ ଆବଶ୍ୟକ କେତେ? 2 ମିଟର 15 ସେମି ଗୁଣନ ଦୁଇ ସମାନ 4 ମିଟର 30 ସେମି। ଜଣେ ପିଲା ପାଇଁ ଦୁଇଟି କୋଟ୍ ଓ ଗୋଟିଏ ପ୍ୟାଣ୍ଟ ତିଆରି ପାଇଁ ଆବଶ୍ୟକ ମୋଟ କପଡ଼ା କେତେ ହେବ? ଦୁଇଟି ପାଇଁ ଆବଶ୍ୟକ କପଡ଼ା 4 ମିଟର 30 ସେମି ଯୋଗ ଗୋଟିଏ ପ୍ୟାଣ୍ଟ ପାଇଁ 1 ମିଟର 20 ସେମି ସମାନ କେତେ ହେବ? ଶୂନ୍ୟ, ତିନିରେ ଦୁଇ ମିଶିଲେ ପାଞ୍ଚ, ଚାରିରେ ଏକ ମିଶିଲେ ପାଞ୍ଚ, 5 ମିଟର 50 ସେମି। ହେଲେ ଦୁଇଟି କୋଟ୍ ଏବଂ ଗୋଟିଏ ପ୍ୟାଣ୍ଟ ପାଇଁ ଆବଶ୍ୟକ କପଡ଼ା 5 ମିଟର 50 ସେମି। ଜଣେ ପିଲା ପାଇଥିବା କପଡ଼ା କେତେ? 6 ମିଟର 10 ସେମି। ତେବେ ସେ ଦୁଇଟି କୋଟ୍ ଏବଂ ଗୋଟିଏ ପ୍ୟାଣ୍ଟ ତିଆରି କଲା ପରେ ଆଉ କେତେ କପଡ଼ା ବଳିବ? 6 ମିଟର 10 ସେମି ବିୟୋଗ 5 ମିଟର 50 ସେମି। ବିୟୋଗ ଫଳ କେତେ ହେଲା? 60 ସେମି। ଅତଏବ ଜଣେ ପିଲା ଦୁଇଟି କୋଟ୍ ଏବଂ ଗୋଟିଏ ପ୍ୟାଣ୍ଟ ତିଆରି ପରେ ଆଉ 60 ସେମି କପଡ଼ା ତା ପାଖରେ ବଳି ପଡ଼ିବ। ଯଦି ତୁମେ ହରଣ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଜାଣିବାକୁ ଚାହୁଁଛ, ତେବେ ଉପରେ I ବଟନ୍ରେ ତା'ର ଲିଙ୍କ୍ ଦିଆଯାଇଛି। ସେଥିରେ କ୍ଲିକ୍ କଲେ ତୁମେ ଜାଣିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।